ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆପଣଙ୍କ ପାଇଁ ମାସର ଏ ପ୍ରଥମ ସପ୍ତାହଟି କିପରି ସାବ୍ୟସ୍ତ ହେବ। 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟକୁ ଆପଣ କିପରି ଭାବରେ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ସବୁକିଛି ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଓ ଜୟ ମାତା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖି ଦିଅନ୍ତୁ, ଯେଉଁ କାରଣ ପାଇଁ ଭଗବାନ ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା, ଆଗାମୀ 1ରୁ 7 ତାରିଖ ଅର୍ଥାତ୍ ମାସର ପ୍ରଥମ ସପ୍ତାହଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଏ 7 ଦିନକୁ ଆପଣ ପ୍ଲାନିଂ କରିବେ। ଯଦି କହିବା, ଆପଣ କଠିନ ପରିଶ୍ରମ ଦ୍ୱାରା ସବୁକିଛିକୁ ଏ ସମୟରେ ହାସଲ କରିବେ, ଯାହାର ଆପଣଙ୍କର ଇଚ୍ଛା ଥିଲା। ବଡ଼ ଲୋକଙ୍କର ଆଶୀର୍ବାଦ ଏ ସମୟରେ ଖାସ୍ କରି ଆପଣଙ୍କ ଜୀବନର ସବୁଠାରୁ ବଡ଼ ପୁଞ୍ଜି ରହିବ। ଘର ପରିବାର ସହ ସମୟ ବ୍ୟତୀତ କରିବାରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ମଧ୍ୟ ରହିବ। ସମୟର ଗତି ଆପଣଙ୍କ ସପକ୍ଷରେ ଯିବ। ସାମାଜିକ ଦାୟିତ୍ୱ ଆପଣଙ୍କର ବଢ଼ିବ। ପୂର୍ବ କିଛି ସମୟରୁ ଚାଲି ଆସୁଥିବା କୌଣସି ସମସ୍ୟାର ହାଲ ବାହାର କରିବାରେ ଆପଣଙ୍କ ପାଇଁ ଏ ସମୟ ଖୁସି ଭରା ରହିବ। କୌଣସି ବଡ଼ ନିବେଶ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଭରା ରହିବ। ଫ୍ରେଣ୍ଡସ୍, ଏହା ସହିତ ଏ ସମୟରେ ବନ୍ଧୁବାନ୍ଧବଙ୍କ ଆଗମନ କାରଣରୁ ଆପଣ ଖୁସିରେ ନିଜର ସମୟକୁ ଅତିବାହିତ କରିବେ। ଉପହାରର ଆଦାନ ପ୍ରଦାନ ଏ ସମୟରେ ହେବ। ଆପଣଙ୍କର ବଜେଟ୍ ମଧ୍ୟ ବିଗିଡ଼ିପାରେ, କିନ୍ତୁ ପାରିବାରିକ ଖୁସି ଆଗରେ ଏସବୁକୁ ଆପଣ ଭୁଲିଯିବେ। ଯୁବା ବର୍ଗ ନିଜର ଭବିଷ୍ୟତ ସମ୍ବନ୍ଧିତ ଯୋଜନାକୁ କାଫି ଗମ୍ଭୀରତାର ସହ ନେଇ ମଧ୍ୟ ଯିବେ। ତା ସହିତ କିଛି ସମ୍ବେଦନଶୀଳ ତଥା ସମାରୋହରେ ଯିବାରେ ଆପଣଙ୍କୁ ଅବସର ମଧ୍ୟ ପ୍ରାପ୍ତ ହେବ ତଥା ସମ୍ମାନର ସହିତ ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ। ସନ୍ତାନ ସମ୍ବନ୍ଧିତ କାର୍ଯ୍ୟ, ଯେମିତି ଚାକିରି, ଏସବୁ କାର୍ଯ୍ୟର ଯୋଜନା ମଧ୍ୟ ଏ ସମୟରେ ଆପଣଙ୍କର ସଫଳ ହେବ। ପରିଶ୍ରମର ଫଳ ଆପଣଙ୍କୁ ଉଚିତ ଭାବରେ ପ୍ରାପ୍ତ ହେବ। ତା ସହିତ ଯଦି କହିବା ତ ଏ ସମୟରେ ଉର୍ଜା, ଜୋସ୍ ଏବଂ ମନ ଦ୍ୱାରା ଆପଣ ପରିପୂର୍ଣ୍ଣ ରହିବେ। ପିଲାଙ୍କ ସହିତ ଖାସ୍ କରି ଧୈର୍ଯ୍ୟ ରଖି ଆପଣ ବ୍ୟବହାର କରନ୍ତୁ, ଯେଉଁ କାରଣ ପାଇଁ ପ୍ରତିଟି ସ୍ଥିତି ଆପଣଙ୍କର ଶୁଭଦାୟକ ସାବ୍ୟସ୍ତ ହେବ। ଏହା ସହିତ ଯଦି ଆମେ କହିବା, ଆପଣ ମ୍ୟାନେଜ୍ କରିବେ କି ଆପଣଙ୍କ ସହିତ ମନୋରଞ୍ଜନରେ ଆପଣଙ୍କ ସମୟ କିପରି ବିତୁଛି। ତା ସହିତ ଏ ସମୟରେ ପରିବାର ସହିତ ହର୍ଷ ଉଲ୍ଲାସରେ ସହିତ ସମୟକୁ ବ୍ୟତୀତ କରିବେ। କେଉଁଠି ନା କେଉଁଠି ଶୁଭ ସମାଚାର ମଧ୍ୟ ମିଳିବ। କାର୍ଯ୍ୟ କୁଶଳତା ବଳରେ ଆପଣ ନୂଆ ନୂଆ ଉପଲବ୍ଧିକୁ ମଧ୍ୟ ହାସଲ କରିବେ, ଯାହାର କେବେ ଆପଣ କଳ୍ପନା କରିନଥିଲେ। ଫ୍ରେଣ୍ଡସ୍, ଏହା ସହିତ ଧ୍ୟାନରେ ରଖନ୍ତୁ, ଏସବୁ ଆପଣଙ୍କ କାର୍ଯ୍ୟକଳାପରେ ସ୍ଥିତି ପରିବର୍ତ୍ତନ କରିବ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ବଡ଼ ଧରଣର ନୁକସାନର ସାମ୍ନା କରିବାକୁ ପଡ଼ିପାରେ। ସବୁ ଗତିବିଧିରେ ଧ୍ୟାନ କେନ୍ଦ୍ରିତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଆର୍ଥିକ ଜିନିଷରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆଣିଥିବା ଧନ ସମ୍ବନ୍ଧିତ ନିବେଶ ଭାବି ଚିନ୍ତି ଆପଣ ଏ ଦିନରେ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି, କାରଣ ପଇସା ପୁଣି ଥରେ ଆପଣଙ୍କୁ ମିଳିବା ମୁସ୍କିଲ ହୋଇପାରେ। ଏ ସପ୍ତାହରେ ବିଦ୍ୟାର୍ଥୀଙ୍କୁ ତାଙ୍କର ପ୍ରତିଯୋଗୀ ପରୀକ୍ଷାରେ ଅଧିକ ଧ୍ୟାନ ଦେବାର ଅତି ଆବଶ୍ୟକ ରହିଛି। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, ଏ ସମୟରେ ସବୁକିଛି ଠିକ୍ ରହି ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିପାରେ, କିନ୍ତୁ ଆପଣ ଯଦି ଚେଷ୍ଟା କରିବେ ତ ସବୁକୁ ପରିବର୍ତ୍ତନ କରିପାରିବେ। କେବଳ ଆପଣଙ୍କୁ ଆପଣଙ୍କ ଭାବନା, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, କାରଣ ଏହା ପ୍ରଭାବରେ କିଛି ସମ୍ବନ୍ଧ ଆପଣଙ୍କର ଖରାପ ହୋଇପାରେ। କିନ୍ତୁ ଶୀଘ୍ର ହିଁ ପରିସ୍ଥିତି କିଛି ଏପରି ପ୍ରତୀତ ହେବ, ଯେଉଁ କାରଣ ପାଇଁ ସ୍ଥିତିରେ ପରିବର୍ତ୍ତନ ଆସିବ। ଘରୁଆ ଖର୍ଚ୍ଚର ସ୍ଥିତି ପାଇଁ ଆପଣଙ୍କୁ ବଜେଟ୍ ବନେଇବାର ଆବଶ୍ୟକତା ରହିଛି। କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ସମ୍ପର୍କୀୟଙ୍କ ସହ ବ୍ୟବହାର କରିବା ସମୟରେ ଆପଣ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କ ଦ୍ୱାରା ମୁହଁରୁ ଏପରି କିଛି କଥା ବାହାରିଯିବ, ଯେଉଁ କାରଣ ପାଇଁ ଆପଣଙ୍କ ସମ୍ବନ୍ଧ ଖରାପ ହେବାର ଆଶଙ୍କା ରହିଛି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ରାଗ ଉପରେ ନିହାତି ଭାବରେ କଣ୍ଟ୍ରୋଲ ରଖିବାର ଆବଶ୍ୟକତା ରହିଛି। କାହା ଉପରେ ଏ ଦିନରେ ଅତ୍ୟଧିକ ଭରସା ବା ବିଶ୍ୱାସ କରିବା ନୁକସାନ ହୋଇପାରେ। ଠିକ୍ ହେବ କି ଆପଣ ନିଜର ନିର୍ଣ୍ଣୟକୁ ନିଜେ ସର୍ବୋଚ୍ଚ ରଖନ୍ତୁ। ଘରର ବରିଷ୍ଠ ସଦସ୍ୟଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଯଦି କଥା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ହେବ, ତ ଏ ସମୟରେ ପାରିବାରିକ ବାତାବରଣରେ ଆପସିକ ତାଳମେଳରେ ଅସାମଞ୍ଜସ୍ୟ ବନି ରହିବ। ପ୍ରେମ ସମ୍ବନ୍ଧରେ ଜଣେ ଆଉ ଜଣଙ୍କର ଭାବନାକୁ ବୁଝିବାର ଅତି ଆବଶ୍ୟକତା ରହିଛି। ପତି ପତ୍ନୀଙ୍କ ଭିତରେ କିଛି ଏ ସମୟରେ ନୋକଝୋକ ମଧ୍ୟ ହୋଇପାରେ। ପ୍ରସଙ୍ଗ ବଦନାମୀ ଏସବୁ ଆପଣଙ୍କର କାରଣ ବନିପାରେ। ତେଣୁ ବିଚଳିତ ନ ହୋଇ ସାବଧାନ ରୁହନ୍ତୁ। ତା ସହିତ ଏ ସପ୍ତାହରେ କାମ କାର୍ଯ୍ୟରେ ଚାଲୁଥିବା ଶିଥିଳତାର ପ୍ରଭାବ ପାରିବାରିକ ଜୀବନ ଉପରେ ପଡ଼ିବା ପାଇଁ ଦିଅନ୍ତୁ ନାହିଁ। ଜୀବନସାଥୀ ତଥା ପିଲାଙ୍କର ପୂର୍ଣ୍ଣ ସହଯୋଗ ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଏ ସମୟରେ ପାରିବାରିକ ସୁଖ ଶାନ୍ତି ମଧ୍ୟ ବନି ରହିବ। ସନ୍ତାନଙ୍କ ଶିକ୍ଷା ଆଉ କ୍ୟାରିୟର ସମ୍ବନ୍ଧିତ ଗତିବିଧିରେ ଆପଣ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଘର ପରିବାରରେ ଆପୋଷିକ ସମ୍ବନ୍ଧ ତଥା ପ୍ରେମ ମଧ୍ୟ ବନିକରି ରହିବ। ବିପରୀତ ପରିସ୍ଥିତି କାରଣରୁ ପ୍ରେମ ସମ୍ବନ୍ଧ ପ୍ରତି ଉଜାଗର ରହିବାର ଏ ସମୟରେ ସମ୍ଭାବନା ମଧ୍ୟ ବନୁଛି। ପ୍ରେମ ଜୀବନ ଦୃଷ୍ଟିକୋଣରୁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ମିଲାଜୁଲା ସାବ୍ୟସ୍ତ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କଥା ଆପଣଙ୍କର ବ୍ୟବସାୟ କ୍ୟାରିୟର ଉପରେ ରହିବ, ତ ବିଶେଷ ଭାବରେ ଏ ସମୟରେ ଚାକିରି, ଶିକ୍ଷା ଆଉ କାରବାରରେ ଯଦି କହିବା, ଅଧିକ ପରିଶ୍ରମ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟ ବିସ୍ତାର ସମ୍ବନ୍ଧିତ କୌଣସି ବି ଯୋଜନାକୁ କାର୍ଯ୍ୟ ରୂପରେ ପରିଣତ କରିବା ପୂର୍ବରୁ ଭଲ ଭାବରେ ବିଚାର ବିମର୍ଶ ଏହି ସପ୍ତାହରେ ଆପଣ କରନ୍ତୁ। ବିଶେଷ ଭାବରେ ଚାକିରି ପେଶା ବ୍ୟକ୍ତିବିଶେଷମାନେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କାମ କାର୍ଯ୍ୟକୁ ପୁରା ଗଭୀରତାର ସହ ନେବା ପାଇଁ ଚେଷ୍ଟା କରନ୍ତୁ। ଏ ସମୟରେ ବିଶେଷ କରି ଏହା ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି କେଉଁଠି ଆପଣଙ୍କର ସିକ୍ରେଟ୍ ଲିକ୍ ନ ହେଇଯାଉ। ଏସବୁର ବିଶେଷ ସାବଧାନ ରୁହନ୍ତୁ। ପାର୍ଟନରସିପ୍ ସମ୍ବନ୍ଧିତ ବ୍ୟାପାରିକ ଗତିବିଧିରେ ଆପଣ ନଜର ରଖନ୍ତୁ। କୌଣସି ପ୍ରକାରର ଧୋକା ମଧ୍ୟ ଆପଣଙ୍କର ହୋଇପାରେ। ଏହା ସହିତ ଫ୍ରେଣ୍ଡସ୍, ଏ ସମୟରେ କାର୍ଯ୍ୟ କ୍ଷେତ୍ରରେ କ୍ୱାଣ୍ଟିଟି ଚକରେ କ୍ୱାଲିଟି ସହିତ ଆଦୌ ବି ସମଝୋତା କରନ୍ତୁ ନାହିଁ, ନଚେତ୍ ପରେ ଆପଣଙ୍କୁ ବଡ଼ ଧରଣର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ଏ ସପ୍ତାହରେ ବଡ଼ ଧରଣର ଡିଲ୍ ଆପଣଙ୍କ ହାତରୁ ଯାଇପାରେ। ତେଣୁ ଆପଣ ବାଣୀରେ ତ ସର୍ବପ୍ରଥମେ ସାବଧାନତା ରଖନ୍ତୁ। ଚାକିରି ପେଶା ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରିରେ ବସ୍, ଉଚ୍ଚ ଅଧିକାରୀ ଆପଣଙ୍କର କାମରେ କାଫି ସନ୍ତୁଷ୍ଟି ନଜର ଆସିବେ। ପଦୋନ୍ନତିର ମଧ୍ୟ ସମ୍ଭାବନା ବନୁଛି। ଚାକିରିରେ ମନ ବାଞ୍ଛିତ ଉପଲବ୍ଧି ମିଳିବାର ଏ ସମୟରେ ସ୍ଥିତି ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କୁ ଖୁସିର ଅନେକ ଅନୁଭବ ହେବ। ତା ସହିତ ନେସିଲି ଏସବୁ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏବେ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କ'ଣ ଶୁଭ ରଙ୍ଗ ଓ ଶୁଭ ଅଙ୍କ ରହିଛି। 1, 2, 3 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2 ରହିବ। 4, 5 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3 ରହିବ। 6, 7 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ପ୍ରତିକାର ସ୍ୱରୂପ ଆପଣ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଲଗାନ୍ତୁ। ଦେଖିବେ, ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।